ଲୁଚେଇ ଲୁଚେଇ ଟ୍ରେନରେ ଗୋମାଂସ ନେଉଥିଲା। କେହି ଜାଣିପାରିବେନି ଭାବି ଡବାରେ ଗୋମାଂସକୁ ପୁରାଇ ଲୁଚେଇ ନେଉଥିଲା ବୁଢ଼ା। जोरात बोल, स्पष्टपणे तुला सांग। तेव्हा कसा म्हणत होता, मांडीवर बस माझ्या। त्या पोराला जोरात जोरात आवाज बोलत होता। କିନ୍ତୁ ଗୋମାଂସର ଗନ୍ଧରେ ପୁରା ଟ୍ରେନ୍ ବଗିରେ ବସିଥିବା ଯାତ୍ରୀଙ୍କର ନାକ ଫାଟି ଯାଇଥିଲା। ତାପରେ କ'ଣ ଘଟିଥିଲା, ଏହି ଭିଡିଓ ଟିକେ ଦେଖି ନିଅନ୍ତୁ। मुलाला बोला, मांडीवर बस म्हणे। का बरं? मांडीवर। बस म्हणे, जागा नाही होती। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ଇଏ ହେଉଛନ୍ତି ସେହି ବୃଦ୍ଧା, ଯିଏକି ବଡ଼ ବଡ଼ ଡବା ଭିତରେ ପୁଳା ପୁଳା ଗୋମାଂସ ଲୁଚେଇ ଲୁଚେଇ ଟ୍ରେନରେ ନିଜ ଘରକୁ ନେଉଥିଲେ ଆଉ ଭାବିଥିଲେ ତାଙ୍କର ଏହି କାଣ୍ଡ ବିଷୟରେ କେହି କିଛି ଜାଣିପାରିବେନି। କିନ୍ତୁ ତାଙ୍କର ସବୁ ସ୍ୱପ୍ନ କେବଳ ଦିବା ସ୍ୱପ୍ନ ହୋଇ ରହିଗଲା। ଗୋମାଂସର ଦୁର୍ଗନ୍ଧରେ ପୁରା ଟ୍ରେନ୍ ବଗି ଫାଟି ପଡ଼ିଥିଲା ଆଉ ଗନ୍ଧରେ ଲୋକଙ୍କ ନାକ ମଧ୍ୟ ଫାଟି ଯାଇଥିଲା। କ'ଣ ଏମିତି ଗନ୍ଧ ହେଉଛି ଦେଖିବାରୁ ବୃଦ୍ଧା ଜଣକ ଧରା ପଡ଼ିଯାଇଥିଲେ ଆଉ ବାହାରିଥିଲା ତାଙ୍କ ଥଳିରୁ ପୁଳା ପୁଳା ଗୋମାଂସ, ଯାହାକୁ ନେଇ ଟ୍ରେନରେ ଥିବା କିଛି ଯୁବକ ତାଙ୍କୁ ଘେରି ଯାଇଥିଲେ ଆଉ ଦେଖୁ ଦେଖୁ ବୃଦ୍ଧାଙ୍କୁ ଗୋଇଠା ଲାତ ମାରିବା ସହିତ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଥିଲେ। ଉତ୍କ୍ଷିପ୍ତ ଲୋକମାନେ ତାଙ୍କ ବୟସ ମଧ୍ୟ ଦେଖିନଥିଲେ ଆଉ ଛେଚି ପକାଇଥିଲେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ବୃଦ୍ଧ ଜଣକ ନିଜ ଝିଅ ପାଇଁ ମଟନ ନେଇ ଯାଉଥିବା ବେଳେ କିଛି ଲୋକେ ତାଙ୍କୁ ଘେରି ଯାଇଥିଲେ ଆଉ ଜୋର ଜବରଦସ୍ତି ଗୋମାଂସ ବୋଲି କହି ଲୋକଙ୍କ ସାମ୍ନାରେ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, ନିରୀହ ବୃଦ୍ଧାଙ୍କ ଠାରୁ କିଛି ପଇସା ଛଡ଼େଇ ନେବା ସହିତ ତାଙ୍କ ଡ୍ରେସ୍ ଚିରି ଦେଇଥିଲେ। ଟ୍ରେନ୍ରୁ ଧକ୍କା ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ହେଲେ ବୃଦ୍ଧ ଜଣକ ତାଙ୍କୁ ନେହୁରା ହୋଇ ନିଜ ଜୀବନ ବଞ୍ଚାଇ ସେଠାରୁ ଚାଲି ଯାଇଥିଲେ ଆଉ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ସେହି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରଥମେ କୋର୍ଟରେ ବିଭିନ୍ନ ଦଫା ଲଗାଇ 3 ଜଣ ଯୁବକଙ୍କଠାରୁ 15,000 ଜୋରିମାନା ନେଇଥିବା ବେଳେ ପୁଣି ଥରେ କୋର୍ଟ ତାଙ୍କୁ ସଙ୍ଗୀନ ଦଫା ଲଗାଇ ଗିରଫ କରି ଜେଲ୍ ନେଇଛି। ତେବେ ଟ୍ରେନରେ ଘଟିଥିବା ସମସ୍ତ ଘଟଣାକୁ ଏହି ଯୁବକମାନେ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବେଳେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ଘଟଣା ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏ1 ଓଡ଼ିଆ।